ଜୟ ଜଗନ୍ନାଥ ଭାଇମାନେ। ମୋର ତ ସେତେଟା ଜ୍ଞାନ ନାହିଁ, ସେତେଟା ନଲେଜ ମୋ ପାଖରେ ନାହିଁ, କିନ୍ତୁ ମୁଁ ଆଜି ଗୋଟେ ନୂଆ ଜିନିଷ ଦେଖିବାକୁ ଯାଉଛି। ଆମର ଜଣେ ଭାଇ ଦେଖନ୍ତୁ, ସିଏ ତାଙ୍କର ଜଣେ ଭାଇ ମରିଯାଇଛନ୍ତି, ତାଙ୍କ ନିଜ ଭାଇ ଜଣେ, ତାଙ୍କର ସାଙ୍ଗ ବୋଲି, ବହୁତ ସାଙ୍ଗ ବୋଲି ମୁଁ ଶୁଣିଛି, ଆଉ ବହୁତ ଭଲ ପାଆନ୍ତି ତାଙ୍କ ଭାଇକି। ମୁଁ କହିପାରିବିନି ସେତେଟା, କିନ୍ତୁ ସେ ଭାଇ ଜଣକ ମରିଯାଇଛନ୍ତି ତାଙ୍କର। ତ ତାଙ୍କ ଭାଇ ମଦ ପିଅନ୍ତି, ଇଏ ବି ତାଙ୍କ ସହିତ କେତେବେଳେ କ'ଣ ମଦ ପିଅନ୍ତି। ତ ସେଥିପାଇଁ ଆଜି ତାଙ୍କର ଯେଉଁ କର୍ମକ୍ରିୟା ଦିନରେ ସେ ସବୁ କର୍ମ ସାରିକି ତାଙ୍କୁ ଯାହା ବାଢ଼ିବା କଥା ସବୁ ବାଢ଼ିକି ଶେଷରେ ତାଙ୍କ ପାଇଁ ମଦ ଆଉ କିଛି ଖାଦ୍ୟ, ମଦ ସହିତ ଯେଉଁ ଖାଆନ୍ତି ସେ ଜିନିଷ ସେ ନେଇକି ଆସିକି ତାଙ୍କୁ ଖାଦ୍ୟ ଦେଉଛନ୍ତି। ଲାଇଫରେ ଫାଷ୍ଟ ଟାଇମ୍ ଦେଖିଲି ଆଜି। ଆଉ ଇଏ ଗୋଟେ ଭଲ ପାଇବା ବୋଲିକି କ'ଣ, କି ତାଙ୍କ ପ୍ରତି ସେତିକି ଆତ୍ମୀୟତା, କିନ୍ତୁ ଫାଷ୍ଟ ଟାଇମ୍ ଦେଖୁଛି। ଗୋଟେ ପ୍ରକାର ଦୁଃଖ ଲାଗୁଛି, କିନ୍ତୁ ମଦ ତ ଖରାପ ଜିନିଷ। ତାଙ୍କ କହିବା କଥା ସେ ମଦ ପିଏ, ହୁଏତ ଶେଷ ମୁହୂର୍ତ୍ତରେ ମୁଁ ତାକୁ ଆଉ କିଛି ଦେଇ ନପାରେ, କିନ୍ତୁ ଏତିକି ଦେଲେ ତାଙ୍କୁ ଭଲ ଲାଗିବ। ଆଜ୍ଞା ଭାଇନା। ହଁ ଆଜ୍ଞା କୁହନ୍ତୁ। କ'ଣ ସେଇଟା ମୁଁ କିଛି ବୁଝିପାରିଲିନି। ଆଜ୍ଞା ଦେଖନ୍ତୁ, ମୋର ଗୋଟେ ସାନ ଭାଇ, ହଁ, ଯୋଉଟାକି ମୋ କାକା ପୁଅ, ସିଏ ବହୁତ ଭଲ ପାଆନ୍ତି। ସିଏ ବି, ମୁଁ ବି କେବେ ଅନୁଭବ କରିନଥିଲି କି ସିଏ ମୋତେ ମାନେ କ'ଣ କୁହନି, ଯୋଉଟାକି ସିଏ ମୁଁ ତାର ବଡ଼ ଭାଇ କି ସିଏ ମୋ ବଡ଼ ଭାଇ, ମୁଁ ସେଇଟା କେବେ ଅନୁଭବ କରିନଥିଲି। କାରଣ କାହିଁକି, ସେ ଯେତେବେଳେ ବି ଯୋଉଠିକି ଯାଉନା କାହିଁକି, ସିଏ ମୋତେ ଫାଷ୍ଟ କଲ୍ ବି ମୋତେ କରେ କି ଅମୁକ ଜାଗାରେ ମୁଁ ଅଛି, କି ଯଦି ଆସିବେ ଏ ଜାଗା ଉପରକୁ ମୋତେ ଆସିକି ନେଇଯିବୁ। ମୁଁ ବି ତ କେବେ ବି ମୁଁ ତ ଭାବୁଡ଼ି ବି ନାହିଁ କି ସିଏ ଏଭଳିଆ ମଦ ପିଉଛି, ଇଏ କରୁଛି। ୱାନ୍ସ ଗୋଟେ ଥର ଏଭଳିଆ ମାନେ ବାଟର ହାବୁଡ଼ି ପଇଲି କି ଗୋଟେ ମାନେ କାଉଣ୍ଟର ପାଖରେ ବସିକି ସିଏ 2-4 ଜଣ ବସିକି ମଦ ପିଉଥିଲେ। ସେଠୁ ମୋତେ ଗଲି, ସେଠୁ ମୋତେ ସିଏ ବହୁତ ରିକ୍ୱେଷ୍ଟ କଲା, ବହୁତ ବାଧ୍ୟ କଲା, ଆଉ ବହୁତ କହିଲା କି ଏଇଭଳିଆ ଭାଇ ଘରେ କହିବ ନାହିଁ। ସେଠୁ ମୁଁ କହିଲି ହଉ ଠିକ୍ ଅଛି, କହିବିନି ଆଉ। ତାପରେ ସେ ସେଠୁ କହିଲା କି ଭାଇ କ'ଣ ପିଇବେ? ମୁଁ କହିଲି ମୁଁ ତ ସେସବୁ କିଛି ପିଆ ପିଇ କରେନି, ସେଇଭଳିଆ ମୁଁ ଟିକେ ବିୟର ଫିୟର ହେଣ୍ଡେନ୍ ଟିକେ ପିଏ ପିଇ କରିଦିଏ। ସେଠୁ ସିଏ ମୋ ପାଇଁ ଗୋଟେ ବିୟର ନେଇକି ଆସିଲା। ଆଜ୍ଞା। ଆସିଲା ପରେ ସେଠୁ ବସି ପିଇଲି, ପିଇଲା ସାରିଲା ପରେ ତାପରେ ତାର ଗୋଟେ ସାହସ ନାଇଁ ହେଇଗଲା କି ଶୁଣନ୍ତୁ, ଠିକ୍ ଅଛି ଆପଣ ସେ କହୁଛନ୍ତି, ମୁଁ ମାନୁଛି ଯେ, ମୁଁ କହିବା କଥା ଆପଣ ମଦ ପିଅନ୍ତୁ, ଯାହା କରନ୍ତୁ ଯେ, କିନ୍ତୁ ଏଇ ଯେଉଁ ମୋତେ ଏଇ ଜିନିଷଟା ଟିକେ ଫାଷ୍ଟ ଟାଇମ୍ ମୁଁ ଆଜି ଦେଖିଲି ଯେ ସେ ଶୁଣନ୍ତୁ, ଯେଉଁ ମରିଗଲେ ଆପଣ ମଦ ଚାଖଣା, ଯେଉଁ ମଦ ସହିତ ଏଇଥିପାଇଁ କି ସିଏ ମାନେ ପର ଡେ କମ୍ ସେ କମ୍ ମିନିମମ୍ ତାର ଇନକମ୍ ଯେତିକି ହଉନା କାହିଁକି, ପର ଡେ ସେ 500 ଟଙ୍କା ଭିତରେ ସେ ମଦଟି ପିଏ। ଆଚ୍ଛା, ପର ଡେ ପ୍ରତ୍ୟେକ ଦିନ ପ୍ରତ୍ୟେକ ଦିନ 500 500 ଟଙ୍କାରେ ଟଙ୍କା ସେ ମଦ ପିଅନ୍ତି। ପିଏ। ସକାଳୁ ନେଇକି ରାତି 10ଟା ପର୍ଯ୍ୟନ୍ତ ସେ 500 ଟଙ୍କାର ମଦଟି ସେ ପିଇ ଦେଇଥିବ। ତାପରେ ସେ 500 ଟଙ୍କା ମଦଟି ପିଏ, ତାପରେ ବି ତା ସାଙ୍ଗସାଥି ମାନଙ୍କୁ କେତେ କ'ଣ ପିଏ ସେ କଥା ଭଗବାନ ଜାଣିଛନ୍ତି। କିନ୍ତୁ ଏତିକିଟା ବି ମାନିବାକୁ ଆପଣ ପଡ଼ିବ। ପିଇଛନ୍ତି? ମୁଁ ବି ତା ସହିତ ପିଇଛି, ଥରେ 2 ଥର ପିଇଛି, କିନ୍ତୁ ମାନେ ଏତେ ବି ମୁଁ ମାଇଣ୍ଡ ଭିତରେ ପୁରାଇନି କି ସେ ଏତେ ମଦ ପିଉଛି ବୋଲିକି। କିନ୍ତୁ ସେ ମଦ ପିଏ ବୋଲି ଆପଣ ଜାଣିଛନ୍ତି, ବହୁତ ମଦ ପିଏ ସେ, ସେଥିପାଇଁ ଶେଷ ମୁହୂର୍ତ୍ତରେ ଆପଣ ତାକୁ ମଦ ଲାଷ୍ଟକୁ ସେ ଯେତେବେଳେ ମୁଁ ଯେତେବେଳେ ଶୁଣିଲି, ମୁଁ ଅଛି ବେଙ୍ଗଲୋରରେ ବର୍ତ୍ତମାନ, ମୁଁ ଯେତେବେଳେ ଶୁଣିଲି କି ଏଇଭଳିଆ ସେ ମାନେ ତାର ଡେଥ୍ ହେଇଯାଇଛି, ସେ ଗୋଟେ ଭଲ ଓଲ୍ଡର ମାନେ ମେକାନିକ୍ ଗୋଟେ, ତାର ଯେତେବେଳେ ଦେଖିଲି ତାର ଡେଥ୍ ହେଇଯାଇଛି, ସେଠୁ ମୋ ପାଖକୁ ଫୋନ୍ କଲେ, ମୁଁ ବି ବହୁତ ମାନେ ବ୍ୟସ୍ତ ରହିଗଲି। ତାପରେ ବି ମୁଁ ତାକୁ ବହୁତ ଯିବା ପାଇଁ ବହୁତ ରିକ୍ୱେଷ୍ଟ କରୁଥିଲି କି ହଁ ମୁଁ ଯାଇ ତା ସହିତ ଭେଟ କରିବି, ତାକୁ ନେଇକି ଯିବି, ଇଏ କରିବି। ତାପରେ ମୋ ଏଇ ଯେଉଁ ସାନ ଭଉଣୀ ଗୋଟେ ଯିଏ କାକାଙ୍କ ଝିଅ ଯିଏ, ସିଏ ଯାଇକି ସେଠି ତାକୁ ପହଞ୍ଚିକି ଯାହା ହଉ ମାନେ ପୋଷ୍ଟମର୍ଟମ ହେଣ୍ଡ ସବୁ କରିକି ତାକୁ ଘରକୁ ନେଇକି ଆସିଲା। ଆସିଲା ପରେ ତାର ଆଜି 5 ଦିନ। ମୁଁ ତାକୁ ଯେବେଠୁ ସେ ଡେଥ୍ ହେଇଛି ସେବେଠୁ ନେଇକି ଏପର୍ଯ୍ୟନ୍ତ ନା ମୁଁ ମାନେ କୌଣସି ଏଥର ହେଉଛି ତାକୁ ମୁଁ ଟିକେ ଦେଖିପାଇଲି ନା ତା ପାଖକୁ ମୁଁ ଯାଇପାଇଲି। ସେଥିପାଇଁ ମୁଁ 5 ଦିନ ପାଳିଲି। 5 ଦିନ ଭିତରେ ମୁଁ ଆଜି ଗାଧେଇ ପାଧେଇକି ସୁଧିକିରା ହେଇଯାଇଛି ତାକୁ।
ଯୋଉଟାକି ମାନେ ମୋ ଆତ୍ମା ଟିକେ ଶାନ୍ତି ପାଇବ, ଯୋଉଟାକି ମୁଁ ତାକୁ ଯେମିତି ଗୋଟେ ଜିନିଷ ଦେଲେ ସେ ଯେମିତି ଟିକେ ଖୁସି ପାଇବ, ସେଇଥିପାଇଁ ମୁଁ ମଦ ଟିକେ ଆଣିକି ଦେଲି। ଏଇଟା କଣ ଆପଣଙ୍କୁ କେହି କହିଲା ନା ନାଇଁ ଏଇଟା? ନାଇଁ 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 କେହି କହିନାହାନ୍ତି, କିନ୍ତୁ ମୋ ଆତ୍ମା ଯୋଉଟା ଲାଗିଲା ମୁଁ ସେଇଟା ହିଁ କଲି। କାରଣ ସେ ବହୁତ ଭଲ ପାଏ, ନିଜ ବାପା ମାଠୁ ବହୁତ ଭଲ ପାଏ କାହାକୁ, ମଦକୁ। କିନ୍ତୁ ମଦ ତ ଗୋଟେ ଏଇ ଯୋଉ ଆମର ଏଇ ସେଟା ଯୋଉ ତ ସ୍ୱାଭାବିକ କଥା, ସମସ୍ତେ ଜାଣିଛନ୍ତି କି ମଦଟା ହଉଛି ଗୋଟେ କ୍ୟାନ୍ସର ଅଛି, ସେଥିପାଇଁ ମଦ କେହି ବି ପିଉନାହାନ୍ତି। କାରଣ ମଦ ଯୋଉ ମଦ କମ୍ପାନୀ ଖୋଲିଛି, ସମସ୍ତେ ପିଉଛନ୍ତି, ଯୋଉ ପ୍ରାୟ କମ୍ପାନୀ ଖୋଲିଛି ସମସ୍ତେ ସିଏ ବି ନିଜେ ବି ସମସ୍ତେ ଲେଖି ନୁହଁ, ଦଉଛି କି ଏଇଭଳିଆ। ତଥାପି 80-90% ହଁ ଲୋକ ହଁ ମଦ ହଁ, ଯୋଉ ପିଉଛନ୍ତି। କମ୍ପାନୀ ଖୋଲିଛି ସିଏ ବି ନିଜେ ଲେଖି ଦଉଛି କି ଏଇଭଳିଆ ମଦଟା ହଉଛି କ୍ୟାନ୍ସର, ଫିର ବି ସମସ୍ତେ ପିଉଛନ୍ତି। ସେଥିପାଇଁ ସେ ପିଇଲା କିଛି ଅସୁବିଧା ନାହିଁ, କିନ୍ତୁ ତାର ଏମିତି ଦୁର୍ଭାଗ୍ୟ କି ସେ ଏମିତି କେମିତି ମରିଗଲେ? ସେ ସେଠି ଓଲ୍ଡର ବାଲା ଗୋଟେ ଥିଲେ, ସେ 3 ତାଲା ଉପରେ ହୋଲ୍ଡିଂ କରୁଥିଲେ, ଯୋଉଟା କି ସେ 3 ତାଲା ଉପରୁ ତଳକୁ ଖସି ପଡିଛନ୍ତି। ଆଉ ପ୍ଲସ୍ ଆଉ ଗୋଟେ କଥା ମୁଁ କହୁଛି, ଯୋଉ ପିଲା ମାନେ ଡ୍ୟୁଟି ଟାଇମରେ ସେ ମଦ ପିଏନି, ଆଉ ବାକି ଟାଇମରେ ସେ ମଦ ପିଏ, କିନ୍ତୁ ସେ ଦିନଟା ତାକୁ ବି ପୋଷ୍ଟମର୍ଟମ କରାହେଇଛି, କିନ୍ତୁ ସେଥିପାଇଁ ନର୍ମାଲ ରିପୋର୍ଟ ବାହାରିଛି କି କୌଣସି ଡ୍ରିଙ୍କ ଫ୍ରିଙ୍କ କିଛି ନାହିଁ। ତାପରେ ବି ସେ ଛାତ ଉପରକୁ ତଳକୁ କେମିତି ଖସି ପାଇଲା, 3 ତାଲା ତଳକୁ କେମିତି ଖସି ପାଇଲା। ସେ କାମ କରୁ କରୁ ମରିଗଲେ। କାମ କରୁ କରୁ ସେ ଡେଥ୍ ହେଇଛି। କୋଉ ଜାଗାରେ? ଚେନ୍ନାଇ। କିଛି ଆର୍ଥିକ ସହାୟତା ମିଳିଛି କମ୍ପାନୀ ତରଫରୁ? ହଁ ମିଳିଛି, ଏତିକି ଧନ୍ୟବାଦ ଦଉଛି କି ଆର୍ଥିକ ସହାୟତା ବହୁତ ମିଳିଛି, ଯୋଉଟା କି ମାନେ ଚେନ୍ନାଇରେ ଚେନ୍ନାଇରେ ହୁଁ ଯୋଉଟା କି ସେ କମ୍ପାନୀ ନିଜେ ବି ମାନେ 10 ଲାખ ଦେଇଛି, 10 ଲକ୍ଷ ଟଙ୍କା। 10 ଲକ୍ଷ ଟଙ୍କା ଦେଇଛି। ଆଚ୍ଛା, କିନ୍ତୁ ଏତିକିଟା ବହୁତ ମାନେ ଆଉ ତାଙ୍କ ଡେଡ୍ ବଡି ଚେନ୍ନାଇରେ? ଡେଡ୍ ବଡି ନାଇଁ ଚେନ୍ନାଇରୁ ଡେଡ୍ ବଡି ନେଇ ପଳେଇ ଆସିଲେ ଏଠିକି, ଓଡିଶାକୁ ନେଇ ପଳେଇ ଆସିଲେ ଘର ପାଖକୁ କିନ୍ତୁ ବହୁତ ପଇସା ଆମ୍ବୁଲାନ୍ସରେ। ଖର୍ଚ୍ଚ ହେଇଥିବ। ହଁ ସେ ପଇସା ସେ କମ୍ପାନୀ ବୁଝିଲା, କମ୍ପାନୀ ଦେଇଛନ୍ତି? ଓ କମ୍ପାନୀ ଦେଇଛି। ମାଇ ଗଡ୍, ବହୁତ ବଢିଆ କଥା। କମ୍ପାନୀ 10 ଲକ୍ଷ ସହିତ ପୁଣି ମାନେ ଡେଡ୍ ବଡି ବି ଦେଇଛନ୍ତି, ଘରକୁ ପଠେଇ ପଠେଇଛନ୍ତି ଦେଇଛନ୍ତି, କ୍ରିୟାକର୍ମ ପାଇଁ। ପୋଷ୍ଟମର୍ଟମ ସାରିକି ବି। ଆଚ୍ଛା, ଯାହା ହଉ ଭାଇ, ବହୁତ ଭଲ ଲାଗିଲା। କିନ୍ତୁ ଭଲ ପାଇବା ନେଇକି, କିନ୍ତୁ ମଦ ଗୋଟେ ଆଉ କଥା ଖରାପ ବି ଜିନିଷ ଭିତରେ ଯେ ନା କହିବା କଥା ଯେ ସେ ମଦ ପିଏ ବୋଲି ତାର ଆତ୍ମାର ଶାନ୍ତି ପାଇଁ ତାକୁ ମଦ ଟିକେ ଦେଇଛ। ମଦ ଟିକେ ଦେଲେ ତା ଆତ୍ମା ଟିକେ ଶାନ୍ତି ପାଇବ, ସେଇଟା ଟିକେ ଏଇଟା କିନ୍ତୁ ମୁଁ ଜାଣିବା ଭିତରେ ଏଇଟା ଭୁଲ କଥା, କିନ୍ତୁ ଆପଣଙ୍କର ମନର ବାସ୍ ଭାବନା ଗୋଟେ, ଭାବନା ଗୋଟେ ଆସୁଛି ଏଇଟା କଲେ ମାନେ ଆପଣଙ୍କ ମନଟା ଖୁସି ହବ ଖୁସି ହବ। ଏଇଆ। ତା କିନ୍ତୁ ମନ ଏମିତି ବୁଝିବ ନ କିଛି ବୁଝୁ ମୋ ମନ ରୀତିନୀତି ଟିକେ ନାହିଁ, ବୁଝିଯିବ। କାରଣ ମୁଁ ଫାଷ୍ଟ ଟାଇମ ଦେଖୁଛି ଏମିତି କିଛି ରୀତିନୀତି ନାହିଁ, କିନ୍ତୁ ଆପଣଙ୍କ ମନ ଭିତରେ ଏଇ ଜିନିଷଟା ଆସିଲା ଯେ ସେ ମଦ ପିଉଥିଲା, ମୁଁ ତାକୁ ଟିକେ ମଦ ଦେଇପାରିବି ଯଦି ତା ଆତ୍ମାକୁ ଶାନ୍ତି ହବ। ଆଉ ଗୋଟେ କଥା ବି, ସିଏ ଯୋଉ ବ୍ରାଣ୍ଡ ପିଏ ସେଟା ମୁଁ ଭଲ ଭାବରେ ଜାଣିଛି, ସେଇ ବ୍ରାଣ୍ଡ ହିଁ ଆଜି ନେଇକି ଆସି ଏଇଟା ତାକୁ କି ମୁଁ ଦେଲି। ବ୍ରାଣ୍ଡ? ଏଇଟା ଆମର ଆସିଯାଉଛି MC ରମ୍, 3X ରମ୍। MC3X କେତେ ଦାମ ତାର? ୟାର ବର୍ତ୍ତମାନ ପଡୁଛି, ଗୋଟେ ନେଇକି ବର୍ତ୍ତମାନ ନଉଛନ୍ତି 275, ଆଚ୍ଛା, यानी कि 275 ଟଙ୍କା। 275 ଟଙ୍କା 275 ଗୋଟେ ନିବ୍ର ଦାମ। ଗୋଟେ ନିବ୍ର ଦାମ। पर डे से 500 ଟଙ୍କା ଖର୍ଚ୍ଚ କରେ। 275 ଟଙ୍କା 275 ଟଙ୍କା। ତାର ଗୋଟେ ମାନେ ନିବ୍ ମାନେ କୋଉଟା, ମାନେ କେତେ ଗ୍ରାମ 180 ସେଟା? ଗ୍ରାମ। 180 ଗ୍ରାମ 275 ଟଙ୍କା। ଆଜ୍ଞା, ବର୍ତ୍ତମାନ ତ ମଦର ସିଚୁଏସନ ଯୋଉ ଟାଇପର ହେଲାଣି, କୋଉଠି ସବୁ ଆଡେ ବନ୍ଦ ଅଛି। ମୁଁ ଜାଣିକି ଜଣକୁ ମାନେ ରିକ୍ୱେଷ୍ଟ କରିବାରେ ସିଏ ଆଣିକି ମତେ ଆଜି ଟିକେ ଦେଇଛି, ଖାସ କରିକି ତାରି ପାଇଁ। ଆଚ୍ଛା, ଆଜ୍ଞା, ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ। କିନ୍ତୁ 275 ଟଙ୍କା ମଦ ବହୁତ ରେଟ୍, ମୁଁ ଜାଣିନି ସେ ବିଷୟରେ, କିନ୍ତୁ 180 ଗ୍ରାମ ର ଦାମ ଏତିକି ଟଙ୍କା, ମାନେ ସେ ବହୁତ ପଇସା ଉଡେଇଛନ୍ତି ତାଙ୍କ ଲାଇଫରେ। ବହୁତ ପଇସା ଉଡେଇଛି। ଯେତିକି ପଇସା ବର୍ତ୍ତମାନ ସେ ପାଇଲା 10 ଲକ୍ଷ ଟଙ୍କା, ସେ କମ ସେ କମ ବୋଧେ 10 ଲକ୍ଷ ଉର୍ଦ୍ଧ୍ୱ ସେ ଉଡେଇ ଦେଇଛି। ଆଚ୍ଛା, ହଉ ଆଜ୍ଞା, ଠିକ ଅଛି। ଆଉ ଆପଣ ତାଙ୍କୁ ମଦ ଦେଇଛନ୍ତି, ଓକେ, ଧନ୍ୟବାଦ, ଜୟ ଜଗନ୍ନାଥ। କିଛି ଭୁଲ ଥିଲେ କ୍ଷମା କରିଦେବେ, କାରଣ ଭଗବାନଙ୍କ ଦରବାରରେ ଆମେ ସେତେଟା ଜ୍ଞାନୀ ନୁହନ୍ତି, କିନ୍ତୁ ମଣିଷ ମାନେ ହିଁ ରୁଲ ତିଆରି କରନ୍ତି, ରେଗୁଲେସନ ତିଆରି କରନ୍ତି। ଯେମିତି ଭଗବାନ କହିନାହାନ୍ତି ଯେ କେହି ମୋତେ ଉପାସରେ ରହିକି ମୋତେ ପୂଜା କର, ସେଇଟା ସବୁ ମଣିଷ ତିଆରି କରୁଛି, ଯେମିତି ଜାତି ଧର୍ମ। ସେମିତି ଆଜି ସିଏ ତାଙ୍କ ମନ ଭିତରେ କଣ ଆସିଛି, ସିଏ
କରିଦେଇଛନ୍ତି ସେଇଟା କେତେ ଆପଣମାନଙ୍କୁ ଭଲ ଲାଗିବ ଏଇ ଭିଡ଼ିଓଟାରେ ମୁଁ କହିପାରିବିନି, କିନ୍ତୁ ମଣିଷର ମନ ହଉତୁ ମନ ହୁତାସନ, ତାଙ୍କ ଖୁସି ତାଙ୍କ ବିଚାର। ଆଜ୍ଞା ରହିଲି, ଜୟ ଜଗନ୍ନାଥ।